ରାଗି ପଳେଇବ देखो रागी पड़ो ରାଗି ପଳେଇବ ବାଟ ମୁଁ ନେବି ଆଉ ହେଲା ଖାଉ ନାଇଁ ପେ କରିଦେବି ଦି ଜଣ ମତ ଦେଇ ଦଉ हेलो गाइस भोजी स्टार्ट ही हमर आप लोग इधर देख सकते हैं आज बहुत दिन बाद डालमा का एक फीस्ट आयोजन हो चुका है क्योंकि ना डालमा में कभी एक दिन डिस्कशन करके फीस्ट नहीं हुआ है बट इस बार पहली बार कल रात 9 बजे हम लोग डिस्कस किए कि फीस्ट होगा बजेट टी अधिका रोचे से बड़ कथा आठापी हणा कटा परिस्थिति हो पारे टाटा यदि अधिका किए देदेव गांडे बजे ये कल मटन बढ़िया देखा ମାଛ ମାରିଦେବି ବାଇଚାନ୍ସ ଗୋଟେ ଇଟା ମାଛ ଗୋଟେ ମାଛଟି ବାଜିଗଲା ମାଛ ମରିଗଲା ବୁଝିଲି भात ହେଇଛି ସେତିକି ମୋଟା ହବ ଭାତ ଦେ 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 ଖାଇବା ତାଙ୍କ ବାରିଆଡେ ଦେବୁ ସେ ତାକୁ ସିଆଡେ ରଖିଦେବା ଚିକେନ ଖାଇଦେବା ଏଇଠି ଭାଇ ଘରକୁ ପଳା ଭାଇ ତୁ ଘରକୁ ପଳା ଆମେ ଖାଇଦେବୁ ତୁ ଘରକୁ ପଳା ଲିଖୁ ତୁ ଘରକୁ ପଳା ଖାଇବି ଭାଇ ଖାଇବୁନି ବଢିଆ ଓ ମାଇ ଗଡ୍ ଚଲ ଚିକେନ ଟକ୍ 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 ହେଇ ଫୁଟୁଛି ଭାଇ ସୋୟାବିନ ତରକାରୀ ଭାତ तू कहीं दूर ତୋର ଖାଇ ଭାଇ ସେ ମୋଡ଼ ବି କାଟ ମୁଁ ଭାଇ ଓଲି ଆଣିଲେ ପିଇଛି ହାରଟା ଖାଇଲି ଭାତ ମୋଟା ମୁଁ ଖାଇବେ ତମେ ଖାଇଦେଲେ ଭଲ ଲାଗିବ ତମେ ଯେତିକି ଖାଅ ଭାତ ଦିଦି ବଢା ତମର ଯଦି ବଢା ସରିବ ମୁଁ ତୋଟ ଉଠା ତା ଉଠେ ଆଣି ଫାଇନାଲ ଫାଇନାଲ ଯୁକ୍ତି ତାର କହିବୁ ବାଟିଆ କରିବ ହିସାବ ବସୁ ମୁଁ ତ ଖାଲି ଜଳ ବାଟିରେ ବାଳ ଖାଇବନି ତା ମୁଁ ଖାଇବି ମତେ ଲୋ ମୁଁ ତ ଖାଏ ଆଉ ମୁଁ ସବୁ ଖାଏ ଆଉ ମୁଁ ତ ଖାଏ ଆଉ ଆରେ ନାଇଁ 5 ପିସ୍ ଚିକେନ ଦେଇ ଦଉ ତାପରେ ଆଳୁ ଜଳ କରିଦେବି ରୁହ ଜମର 5 ପିସ୍ ଦେଇଗଲା ମୋ 5 ପିସ୍ ଟା ରୁହ ଏ କେଇ ସେମିତି ବାବୁ ତମେ ଖେଳେ ନା ତ ବାଦ ନାହିଁ ଆରେ ମତେ ଗୋଟେ ପିଆ ଦେ କାନାଲ ନ ପାସ୍ କର ଭାଇ ରାଗି ପଳେଇବ ଦେଖୁ ରାଗି ପଳଉ ଭାଇ ରାଗି ପଳେଇବ ବାଟ ମୁଁ ନେବି ଆଉ ହେଲା ସେତିକି ଗରମ ମସଲା ଟେଷ୍ଟ ଲାଗୁନି ଯୋଉ ଲାଷ୍ଟରେ ପଇଲା ସେଇ ଟେଷ୍ଟ କଲା ଯୋଉ ପାଦରେ ମାରି ଦେଇଥିଲି ଭାଇ ଲୁଣ କଣ ଭାଇ ଲୁଣ କଣ